ରାଜନୀତିରେ ଆଜ୍ଞା ମ୍ୟାଡାମ କହୁଛନ୍ତି ସେ କଂଗ୍ରେସ ଥିଲେ, ଏଥିରେ କିଛି ମାନେ ମୁଁ ତ ଅସ୍ୱୀକାର କରୁନି, କିନ୍ତୁ ଆପଣଙ୍କର ଦଳର ଯୋଉ ବିଧି ବ୍ୟବସ୍ଥା ଭିତରେ କେହି ରହିପାରୁନାହାନ୍ତି, ଆପଣ ଭିତରେ ବାଡ଼ିଆବାଡ଼ି ହେଉଛନ୍ତି, ତେଣୁ ଭଲ ଲୋକମାନେ ଛାଡ଼ିକି ପଳାଉଛନ୍ତି, ତେଣୁ ଆପଣ ଏଠି ଘୋଡ଼ାଇଲେ କ'ଣ ହବ? ଯୋଉ କଥା ଜନସାଧାରଣ ଦେଖିଲେ, 30 କରୋଡ଼ ଭୋଟ ଆପଣ ପାଇଲେ, ଅମାନତ ହରାଇଲେ ଗତ ବିଧାନସଭା ଜିଲ୍ଲା ସଭାପତି ସିଏ, ତେଣୁ ଅବସ୍ଥା କ'ଣ ଆପଣ ନିଜେ ଚିନ୍ତା କରନ୍ତି। ଯେତିକି ଭୋଟ ନେଇକି ଆପଣ ଗର୍ବ କରୁଛନ୍ତି, ସବୁ ଭୋଟ କଂଗ୍ରେସର ଆଜ୍ଞା, ସବୁ ଭୋଟ ଯଦି କଂଗ୍ରେସ 30 କରୋଡ଼ ଭୋଟ କାହିଁ ପଞ୍ଚାୟତରେ ମିଳିଲା, ତାଙ୍କର ତ ସଂଗଠନ ସେଠି ଥିଲା, ତାହେଲେ 30 କରୋଡ଼ ଭୋଟ କାହିଁ ସେଠି ପଞ୍ଚାୟତ? କଣ କହିବେ, ଆପଣଙ୍କ ପୋଷ୍ଟର ଲାଗିଲା, ସୋନିଆ ଗାନ୍ଧୀ ମନମୋହନ ସିଂ ପୋଷ୍ଟର ଲାଗିଲା, ଅଜିତ ମଙ୍ଗରାଜ ଆଉ ଆପଣଙ୍କ ନେତାଙ୍କ ପୋଷ୍ଟର, ଏଇଟା କଣ କୁହାଯିବ? ତାହେଲେ କଣ କୁହାଯିବ କୁହନ୍ତୁ। ମୁଁ ବି ଚ୍ୟାଲେଞ୍ଜ କରୁଛି, ଆପଣଙ୍କୁ ଟିକେଟ ମିଳିବ ବୋଲି ଆପଣ ମଧ୍ୟ ସ୍ୱାଧୀନ ଦେବେ, ଆମେ ତ ଟିକେଟ ଫାଇନାଲ ଆସିବୁ ନାହିଁ, ଆମେ କାହିଁକି ସେଥିରେ ବସିବୁ?